ଝୁଲୁଛି ମହାନଦୀ। କଟକରେ ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟା ଜଳ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ମହାନଦୀରେ ନାହିଁ ବନ୍ୟା ଆଶଙ୍କା। ହୀରାକୁଦର 20 ଗେଟ୍ରୁ ନିଷ୍କାସିତ ହୋଇଥିବା ବନ୍ୟା ଜଳ କଟକ ମହାନଦୀରେ ପହଞ୍ଚିଛି। ସୋମବାର ବିଳମ୍ବିତ ରାତି 4ଟା ସମୟରେ ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚିଛି। ଆଜି ଦିନ 2ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ୍ରୁ 410,248 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା ତାହା 5,00,000 କ୍ୟୁସେକ୍ରେ ପହଞ୍ଚିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଜିଲ୍ଲାର ତଳିଆ ଅଞ୍ଚଳ ଏବଂ ନଦୀ କୂଳିଆ ଅଞ୍ଚଳବାସୀଙ୍କ ମଧ୍ୟରେ ଛନକା ପଶିଛି। ଏବେ ହୀରାକୁଦର ଯେଉଁ 20ଟି ଗେଟ୍ ଖୋଲିଲା ପରେ ଆମ ପାଖକୁ ମୁଣ୍ଡୁଳିରେ ବର୍ତ୍ତମାନ ପ୍ରାୟ 3,79,000 କ୍ୟୁବିକ୍ ମିଟର ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି। ଏତିକି ପରିମାଣର ପାଣିରେ ଆମର ତଳ ଅଞ୍ଚଳରେ ପ୍ରାୟ କୌଣସି ଚାଷବାସ ବା କୌଣସି ଆମର ବସବାସ ଜନବସତି ଉପରେ କୌଣସି ପ୍ରଭାବ ଏଇଟା ପକାଇବ ନାହିଁ। ସେପଟେ ଜଳକା ନଦୀର ଜଳସ୍ତର ବି ବୃଦ୍ଧି ପାଉଛି। ଜଳକା ନଦୀ ଅବବାହିକାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ନଦୀର ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ଥିବାବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.32 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ସହ ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ନାଇଁ, କିଛି ଅସୁବିଧା ନାହିଁ, ସବୁଆଡ଼େ ଏକଦମ ସେଫ୍ ଅଛି। ଆଉ ଏବେ ବି ରାଇଜିଂ ଟ୍ରେଣ୍ଡ କମିଗଲାଣି, ମାନେ କନଷ୍ଟାଣ୍ଟ ହୋଇଗଲାଣି ଅଲରେଡ଼ି। 6.3 କନଷ୍ଟାଣ୍ଟ ହୋଇଗଲା, ଯେଉଁ ଟ୍ରେଣ୍ଡଟା ବହୁତ କମ୍ ଥିଲା, ତେଣୁ ଆମେ ଭାବୁଥିଲୁ 6.3-6.4 ତ ମ୍ୟାକ୍ସିମମ୍ ଯିବ, କିନ୍ତୁ 6.3ରେ ହିଁ କନଷ୍ଟାଣ୍ଟ ହୋଇଗଲା। ଆକ୍ଚୁଆଲି ଯେଉଁ ପାଣିଟା ବର୍ଷା ଗତକାଲି ହୋଇଯାଇଛି ସେଇଟା ପାସ୍ କରିଯିବ, ପୁଣି ନେକ୍ସଟ ଆମେ ଅପେକ୍ଷା କରିବା କେତେ ବର୍ଷା ହେଉଛି ସେଇ ଅନୁସାରେ ଆସିବ ସେ ପାଣିଟା। ତେଣୁ ଆମେ ସବୁବେଳେ ଆଲର୍ଟ ହୋଇକି ଅଛୁ, ଯାହାଟା ପାଣି ଆସିବ ତାକୁ ତ ଆମେ ରୋକିପାରିବାନି ନା, ତାକୁ ଆମେ ଆଲାଉ କରିବା, କିନ୍ତୁ ଆମେ ଦେଖିବା ସେଫ୍ କନସେ କେମିତି ରହିବା ବୋଲି। ଜଳଖାରେ ଜଳସ୍ତର ବଢ଼ୁଥିବା ବେଳେ ସୁବର୍ଣ୍ଣରେଖା ମହାନଦୀ ଡେଲ୍ଟାରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ମହାନଦୀରେ ନାହିଁ ବନ୍ୟା ଆଶଙ୍କା। ଉପର ମୁଣ୍ଡ ବର୍ଷା ନ ହେବା ଯୋଗୁଁ ହୀରାକୁଦ ଜଳସ୍ତର କମିବା ଆରମ୍ଭ ହେଲାଣି। ହୀରାକୁଦକୁ ଜଳ ଇନ୍ଫ୍ଲୋ କମିବା ଯୋଗୁଁ ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ ରଖାଯିବ। ସେହିପରି ବ୍ରାହ୍ମଣୀ, ଲୋୟର ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ଉପରେ ବି ନଜର ରଖାଯାଇଛି। ଆଖୁଆପଦାରେ ଜଳସ୍ତର କମିବା ଯୋଗୁଁ ବୈତରଣୀରେ ବନ୍ୟା ସ୍ଥିତି ନଥିବା ସ୍ପଷ୍ଟ କରିଛି ଜଳସମ୍ପଦ ବିଭାଗ। ସେପଟେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗ ସଚିବ ଅନୁ ଗର୍ଗ ବନ୍ୟା ସ୍ଥିତି ନେଇ କରିଛନ୍ତି ସମୀକ୍ଷା। ବର୍ତ୍ତମାନ ଏତେ ସିରିୟସ୍ କିଛି ନାହିଁ, ହେଲେ ମଧ୍ୟ ଆମେ ପୁରାପୁରି ଯେଉଁ ବି ଆମର ତରଫରୁ ଆରେଞ୍ଜମେଣ୍ଟସ୍ କରିବା କଥା, ବ୍ୟବସ୍ଥା କରିବା କଥା, ସତର୍କ ରହିବା କଥା, ସେଇଟା ଆମେ କରୁଛୁ। ଆଜି ଆମେ କଲେକ୍ଟରମାନଙ୍କ ସାଙ୍ଗରେ ବି ମିଟିଂ କରୁଛୁ। ଯଦି ହଉ ବର୍ତ୍ତମାନ ଏମିତି ସ୍ଥିତି ନାହିଁ, ହେଲେ ମଧ୍ୟ ଆମେ ସତର୍କ ରହୁଛୁ। ଆଉ ଆଜି ଯେଉଁ ପାଣି ପାସ୍ ହେବ ମୁଣ୍ଡଲିରେ, ସେଇଟା ମଧ୍ୟ ଯେତେ ପାସ୍ କରିବା କଥା ଯେଉଁ ଆପଣଙ୍କୁ କହିଛନ୍ତି ସେତେ ହେବ। ଅର୍ ଆମେ କିନ୍ତୁ ହେଲେ ମଧ୍ୟ ସବୁ କଲେକ୍ଟରମାନଙ୍କୁ ବି ଆଲର୍ଟ ରଖିଛୁ, ଆମେ ବି ଆଲର୍ଟ ଅଛୁ। ବନ୍ୟା ସିଚୁଏସନ୍ ସେମିତି ନାହିଁ, ବର୍ତ୍ତମାନ ଖଇରମାଳରେ ବନ୍ୟା କମି କମି ଯାଉଛି ଏବଂ ବରମୁଳରେ ପ୍ରାୟ କନଷ୍ଟାଣ୍ଟ ହୋଇଗଲାଣି 4.85 ଲକ୍ଷ କ୍ୟୁସେକ୍ସରେ। ବର୍ତ୍ତମାନ ପାଖାପାଖି 2.6 ଲକ୍ଷ କ୍ୟୁସେକ୍ସ ଫ୍ଲଡ୍ ଆମର ମୁଣ୍ଡଳିରେ ଡେଲ୍ଟା ହେଡ୍ ମହାନଦୀ ମୁଣ୍ଡଳୀ ପାଖରେ ପ୍ରବାହିତ ହେଉଛି। ଏବେ ରାଇଜିଂ ଟ୍ରେଣ୍ଡରେ ଅଛି ମୁଣ୍ଡଳୀ ପାଖରେ ଆଣ୍ଡ ଇଟ୍ ୱିଲ୍ ଗୋ ଅପ୍ ଟୁ ମ୍ୟାକ୍ସିମମ୍ 5 ଲକ୍ଷ। 5 ଲକ୍ଷ ରିଭର ବେଡ୍ରେ ପୁରା ଯିବ, ସୋ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ କେଉଁଠି ବି ନାହିଁ, ଷ୍ଟିଲ୍ ୱି ଆର୍ ଆଲର୍ଟ। ଆମ ନୋଡାଲ୍ ଅଫିସର ଫ୍ଲଡ୍ କୁଙ୍କୁଆଇଛି କଟକରେ, ସେ ଅଛନ୍ତି, ସେ ବି ରିଭ୍ୟୁ କରୁଛନ୍ତି କଟକରେ। ସେପଟେ ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଫଳରେ ଆସନ୍ତାକାଲିଠାରୁ ବର୍ଷା ବଢ଼ିବ। ଅଗଷ୍ଟ 3 ଯାଏଁ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲା କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।